आंचलिक कृषक संगठन तरभा पक्षर ब्लक्र शताधिक चाषी को नहीं तरभा ब्लक कार्यालय सम्मुखें आज को पांच दिन है धारणा बसी तेरे आज चाषी मैंने एक अभिनव उपाय निरा ढंग से प्रतिभा जनई सुवर्णपुर जिला कृषक संगठन आह्वान क्रमे विभिन्न ग्रामर शताधिक चाषी आज तरभा पहुंची तरभा ब्लक्र विभिन्न मंडी धान न उठा और निर्धारित समय पूर्व मंडी बंद करदे प्रतिवाद में जिला प्रशासन तथा राज्य सरकार शबक बही एक शकाकुल परिवेश सृष्टि करने पूर्वक महिला बेश धारण कर बाहुनि बाहुनि कांदी कांदी एक विराट शोभायात्रा रे बाहरी सहर परिक्रमा कर शेषे तरभा ब्लक सम्मुखें शवदाह करते चाषी मैंने तेरे मंडी में धान मस मस धरी पड़ रही कि चाषी को टोकन न मिलता किसी चाषी टोकन फेरी जाता अभियोग होता बेले जिल्ला रे आज पर्यंत धान किनारे निर्धारित टार्गेट पूरण हो न पारिथिबा बेले मंडी को बंद कर दिछंती तरभा अंचल रे धान मंडी रु शीघ्र धान उठा जिबा ओ बन्या क्षतिपूरण आदि दाबी पूरण न हबा पर्यंत धारणा चालू थिबो ओ आगामी दिन में सोनपुर जिलापाल कार्यालय आगे धारणा देबे बोली चेतावनी दैछंती चाषी संगठन ଚାଷୀ ତ ବନ୍ୟା ସହେଲା ବାତ୍ୟା ସହେଲା ପହେଲା ତ ମରୁଡ଼ି ସହିଗଲା ମରୁଡ଼ି ପରେ ପରେ ଫେର ବନ୍ୟା ହେଲା ବନ୍ୟା ପରେ ରୋଗ ପୋକ ବିଭିନ୍ନ ପ୍ରକାର କେତେ ପର୍ଯ୍ୟାୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକିରି ଚାଷୀ ଯେତେବେଳେ ତାର ଚାଷ କଣ୍ଡାକ ଅମଳ କଲା ତାରପରେ ଯେତେବେଳେ ବିକ୍ମି ବୋଇଲା ସେ ବିକ୍ବାର୍ ଲାଗି ବି ବିକି ନେଇ ପାରୁଛି ସରକାର ପହେଲା ବୋଇଲେ ମାର୍ଚ୍ଚ 31 ତକ ଧାନ କିଣା ହେବା ବୋଇଲେ ତାପରେ ସରକାର କାଣା କଲେ ନାଇଁ ଆମେ ଫେବୃଆରୀ 15 କି 16 ବନ୍ଦ କରିଦେଲେ ବୋଲେ ଆମର ବହୁତ ଚାଷୀଙ୍କର ଧାନ ରହିଗଲା ଯାହାର ଫଳରେ କି ଆମେ ଆଜକେ 5 ଦିନ ହେଲାନ ଅନଶନ ବସିଛୁଁ କାଲି ଆସିଥିଲେ CSO ଆର୍ ସବ୍ କଲେକ୍ଟର ଆଉ ତାର ଆଗରୁ କେହି ନାଇଁ ଆସିପାରିଲେ ଏମାନେ ଆର୍ ଆଜି ବି ଆସିଛନ୍ କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ନାଇଁ ହେବାର ଦେଲି ଆମର ଧାନ ପୁରା ପ୍ରତ୍ୟେକ ଚାଷୀର ଧାନ ନେଇ ଯିବାର ତକ୍ ଆମରି ଧାରଣା ଲାଗି ରହିଥିବା ଆଜି ଆମେ ତ ପହଲା ପ୍ରଶାସନର ଶବକେ ଆମର ତରଭା ସହର ପରିକ୍ରମା କରାଲୁ ତାରପରେ ନେଇକିରି ଶବ ସଂସ୍କାର କଲୁ ଆମେ ତରଭା ବ୍ଲକ ସମ୍ମୁଖରେ ଆର୍ ଯଦି ତାରପରେ ବି ଯଦି ସରକାର ନେଇ ଶୁଣିବେ ଆମର ଗୁହାରି ଆମେ ଶେଷକେ ରାଜରାସ୍ତାକୁ ଓହ୍ଲାବାର ଲାଗି ବାଧ୍ୟ ହେମୁ ଚାଷୀ ସଂଗଠନ ମାନେ କାଲି CSO ଆଉ ସବ କଲେକ୍ଟର ଯେତେବେଳେ ଆଇଲେ ମାନେ ଭାବୁଥିଲୁ କିଛି ଗୋଟେ ସମାଧାନ ବାହାରବାକେ ବୋଲିକିରି କିନ୍ତୁ ଆମେ ଯେତେ ଯାହା ଡିସ୍କସ୍ କଲୁ ମାନେ ସେମାନେ ସମାଧାନ ତ ସମାଧାନ କିଛି ନିଷ୍କର୍ଷ ବି ବାହାର କରେ ନାଇଁ ପାରିଲେ ଆଉ କହିଲେ ଯେ ମାନେ ଆମେ ଜିଲ୍ଲାପାଳ ସାହେବଙ୍କୁ ଯାଇକିରି ତାମାନେ ଅବଗତ କରାମୁ ଆପଣମାନଙ୍କର ପ୍ରୋବ୍ଲେମ୍ ବାବଦରେ ବୋଲି ଯଦି କଲେ ବି ଠିକ୍ ଯଦି ଅବଗତ କରାଲେ ଅବଗତ କଲାପରେ ଆମକୁ ସେମାନେ ଇନଫର୍ମ କରିବା କଥା କି ଏମିତି ଏମିତି କଥା କି କାଣା ବୋଲି ତାଙ୍କ ପାଖରୁ ଆମେ କିଛି ନାଇଁ ଶୁଣିଲୁ ମାନେ ଆମକୁ କିଛି ସୁହାଲା ଭଳିଆ କିଛି ନାହିଁ କି ଧାନ କେମିତି ଉଠିବା କାଣା ସେମାନେ କିଛି ଚିନ୍ତା କରୁଛନ୍ ଏମିତି ଆମକୁ ନାଇଁ ଲାଗ୍ଲା ତ ଆମେ କାଲି ସନ୍ଧ୍ୟାରେ ଗୋଟେ ମାନେ ପ୍ରେସ୍ କନ୍ଫରେନ୍ସ ଡାକିଦେଲୁ ଆଉ ସେନେ ମାନେ ଚେତାବନୀ ବି ଦିଆହେଇଥିଲା ଆଉ ଚେତାବନୀ ସାଙ୍ଗେ ଆମର ଆଗାମୀ କାର୍ଯ୍ୟକ୍ରମ ବାବଦରେ ବି ପ୍ରେସ୍କେ ଜଣାଇ ଦିଆହେଇଥିଲା ଆଉ ଆମେ ସେ ଆକାରରେ ଆଜି ଆମେ ପ୍ରଶାସନର ଶବ ଶୋଭାଯାତ୍ରା ସହର ପରିକ୍ରମା କରିକିରି କଲୁ ଆଉ ଆଣିକିରି ଆମର ଧାରଣାସ୍ଥଳର ସାମ୍ନାରେ ସେ ଶବକେ ଦାହ କରାହେଲା ପୁରା ହିନ୍ଦୁ ରୀତିନୀତି ଆଉ ସଂସ୍କାର ସହିତ ଏଇଟା ଏଇ ଏଇ ପ୍ରକାରର ମାନେ କାମ ମାନେ କରୁଛେ ପ୍ରଶାସନ ମାନେ ଯେ ସେଟାକେ ମାନେ ଶବ କରିକିରି ବୋହିକିରି ଆଣିକି ସଂସ୍କାରିତ କରିବାକୁ ପଡ଼ୁଛି ତାପରେ ଯାଇକିରି ଫେର ସେମାନେ ଆସୁଛନ୍ ତ ଏଇ ପ୍ରଶାସନ ମାନେ କିଛି ଗୋଟେ ଯଦି ଷ୍ଟେପ୍ ନେଲେ ଆମର ଧାନଟା ଉଠିଯିବ ବୋଲି ଆମର ଆଶା ଭରସା ଯଦି ସେମାନେ ମାନେ ନେଇ ଏଇଟା କରିବେ ତାଙ୍କର ଆମର ଆମର କହିବାର ଆକାରରେ ସେମାନେ ଆମକୁ 5 ଦିନ ମାନେ ସମୟ ମାଗିଛନ୍ ସେ ସମୟ ମାଗିଛନ୍ ଯେନ୍ ସେ ଭିତରେ ସେମାନେ ଯଦି କିଛି ପଦକ୍ଷେପ ନାଇଁ ନେବେ ତ ଏଇ ଯେନ୍ 5 ଦିନ ଆମେ ଯେନ୍ ମାନେ ଆଗେ ଯେନ୍ ତରଭା ବନ୍ଦ କରବାର ଥିଲା ଅଫିସ୍ ମାନେ ବନ୍ଦ କରମୁ ଯେନ୍ କହୁଥିଲୁ ରାସ୍ତାକେ ଯେନ୍ ଉତରିମୁ ଯେନ୍ ବୋଲୁଥିଲୁ ସେସବୁ ଜିନିଷକେ 5 ଦିନର ଲାଗି ଆମେ ସ୍ଥଗିତ ରଖିଦେଇଛୁ ଯଦି ନାଇଁ ଏଇଟା ସମାଧାନ ହେବା ତ ଆଗାମୀ ଦିନରେ ବହୁତ ବିରାଟ ଧରଣର ଏଇ ଆନ୍ଦୋଳନକେ ମାନେ ରୂପରେଖ ଦିଆଯିବା।